ନମସ୍କାର। ଆଜି ଚାଲନ୍ତୁ ଏକ ନୟା ରେସିପି ବନାଇବା। ପ୍ରଥମେ ଆମେ କଢ଼ାଇ ବସାଇ କଢ଼ାଇରେ 4 ଚାମଚ ରିଫାଇନ୍ ଅଏଲ୍ ଦେବା। ସେଥିରେ କାଟି ରଖିଥିବା ବଡ଼ ସାଇଜ୍ର 2 ପିଆଜ ମୁଁ ଦେଇଛି। ପିଆଜକୁ ଏମିତି ଭଲ ଭାବରେ ଫ୍ରାଏ କରିଦେବା, ଯେମିତିକି ଭଲ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ। ମୁଁ ଏଠି ମିକ୍ସର ଜାର୍ରେ 2 ବଡ଼ ସାଇଜ୍ର ପିଆଜ ଆଉ ବାକି ତା ଦେହରେ ଅଦା ରସୁଣ ପେଷ୍ଟ ଦେଇଛୁ। ଗୁଡ଼ିକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଗ୍ରାଇଣ୍ଡିଙ୍ଗ ବର୍ତ୍ତମାନ ଆମର ହେଇଯାଇଛି। ଦେଖନ୍ତୁ, ପିଆଜ ବି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ସେଥିରେ ଆମେ ବାଟି ରଖିଥିବା ଅଦା ରସୁଣ ପେଷ୍ଟ ଏବେ ପିଆଜରେ ଭଲ ଭାବରେ ଫ୍ରାଏ ହେଇଗଲା, ଏବେ ଦେଇଦେବା। ସେଗୁଡ଼ିକୁ ଏବେ ଭଲ ଭାବରେ ମିଶାଇ ଦେବା। ମିଶାଇକି ତାକୁ ଭଲ ଭାବରେ ଯେମିତି ଲାଲ ହେଲା ଯାଏ ତାକୁ ଆମେ ଫ୍ରାଏ କରିବା। ଆମର ଏବେ ହାଲକା ଫ୍ରାଏ ହେଇ ଆସିଲାଣି। ଦେଖନ୍ତୁ, ଏବେ ଆଉ ମସଲା କଞ୍ଚା ବି ନାହିଁ, ଭଲ ଭାବରେ ଫ୍ରାଏ ହେଇ ଆସିଲାଣି। ଏବେ ଆମେ ସେଥିରେ 1 ସ୍ପୁନ୍ ସଲ୍ଟ ଆଉ ହଳଦୀ 1 ସ୍ପୁନ୍, ବାକି ସେଠିରେ ମୁଁ ଚିଲି ପାଉଡ଼ର 3 ସ୍ପୁନ୍ ଦେଇଛି। ଅଳ୍ପ ଟିକେ ତୀଖା ଦରକାର ମୋତେ, ସେଥିଲାଗି ଆପଣଙ୍କ ହିସାବରେ ଆପଣ କମ୍ ବେଶୀ ବି କରିପାରିବେ। ତାକୁ ଭଲ ଭାବରେ ମିଶାଇ ଦେଇ ମସଲା ସହ ସେଥିରେ ଆମେ କାଟି ରଖିଥିବା ଗୋଟେ ବଡ଼ ସାଇଜ୍ର ଟମାଟୋ ତା ଦେହରେ ଦେଇଦେବା। ତାକୁ ଦେଇ ଭଲ ଭାବରେ ଟମାଟୋକୁ ମିଶାଇ ଦେବା। ଟମାଟୋକୁ ଅଳ୍ପ ସିଝିବା ପାଇଁ ଆମେ ସେଥିରେ ଅଳ୍ପ ୱାଟର୍ ଦେଇଦେବା। ସେଥିରେ ୱାଟର୍ ଦେଇ ତାକୁ ଭଲ ଭାବରେ ମିଶାଇ ଦେବା। ମିଶାଇ ସାରିଲା ପରେ ଆମେ ତାକୁ କଭର୍ କରିବା ପାଇଁ 2 ମିନିଟ୍ ପାଇଁ କଭର୍ କରିଦେବା। ଏବେ ଆମର ଟମାଟୋ ହେଇସାରିଲାଣି। ତାର ଢାଙ୍କଣ ଖୋଲି ତାକୁ ଆମେ ଟମାଟୋକୁ ଭଲ ଭାବରେ ଫ୍ରାଏ କରିଦେବା। ସେଥିରେ ଆମେ ଦେବା 3 ଚାମଚ ଧନିଆ ପାଉଡ଼ର ଆଉ ବାକି 3 ଚାମଚ ଏଠି ଚିକେନ୍ ମସଲା ୟୁଜ୍ କରିଛି ମୁଁ। ଏବେ ମସଲାକୁ ମସଲା ସହ ଭଲ ଭାବରେ ମିଶାଇ ଦେବା। ଆମର ମସଲା ଭଲ ଭାବରେ ରେଡ଼ି ହେଇସାରିଲାଣି। ମୁଁ ଏବେ ଚିକେନରେ ହଳଦୀ, ଲୁଣ ମ୍ୟାରିନେଟ୍ କରି ରଖିଥିଲି। ମୋର ଅଛି 1.5 କିଲୋ ଚିକେନ୍ ଅଛି। ମୁଁ ଏଠି 1.5 କିଲୋ ଚିକେନ୍ ଲାଗି ମସଲା ବନେଇଥିଲି। ଏବେ ଚିକେନ୍ ଡାଳି ଭଲ ଭାବରେ ତାକୁ ମିଶାଇ ଦେବା। ମିଶାଇ ସାରି ତାକୁ 5 ମିନିଟ୍ ଯାଏ କଭର୍ କରିଦେବା। ଏବେ 5 ମିନିଟ୍ ପରେ ସେଥିରେ ମୁଁ କଭର୍ ଖୋଲି ଦେଖନ୍ତୁ, ଭଲ ଭାବରେ ମିଶାଇ ଦେଲି। ଆମେ ଏମିତି ଭଲ ଭାବରେ ମିଶାଇ ସାରିଲା ପରେ ସେଥିରେ ଆମେ ରଖିଥିବା କରି ପତ୍ତା କିଛି ଦେବା ଆଉ ବାକି ସେଥିରେ କଞ୍ଚା ଲଙ୍କା ରଖିଥିଲି। ମୁଁ କଞ୍ଚା ଲଙ୍କା କାଟିକି ରଖିଥିଲି। ମୋ ହିସାବରେ କଞ୍ଚା ଲଙ୍କା ଦେଇଛି। ମୁଁ ଟିକେ ତୀଖା ବେଶୀ ଦରକାର, ସେଥିଲାଗି ଆପଣଙ୍କ ହିସାବରେ କମ୍ ବି ଦେଇପାରିବେ। ଏବେ ଦେଇ ତାକୁ ଭଲ ଭାବରେ ମିଶାଇ ଦେବା। ମିଶାଇ ସାରିଲା ପରେ ସେଥିରେ ଆମେ ପେପର୍ ପାଉଡ଼ର, ମୁଁ ଏଠି ପେପର୍ ପାଉଡ଼ର 2 ଚାମଚ ୟୁଜ୍ କରିଛି ଆଉ ବାକି ଚିକେନ୍ ମସଲା, ଗରମ ମସଲା ମିକ୍ସ କରିକି ମୁଁ ମସଲା ରଖିଥିଲି, ତାକୁ ବି 2 ଚାମଚ ୟୁଜ୍ କଲି। ତାକୁ ଦେଇସାରି ଆମେ ଭଲ ଭାବରେ ଚିକେନ୍କୁ ମିଶାଇ ଦେବା। ମୁଁ ଏମିତି ତାକୁ ଖୋଲାରେ ଆଉ 15 ମିନିଟ୍ ଯାଏ ଫ୍ରାଏ କରିତେ ରହିଲି। ଆମର 15 ମିନିଟ୍ ପରେ ଫ୍ରାଏ ହେଇଗଲା ପରେ ଭଲ ଭାବରେ ମାଂସ ଆମର ହେଇସାରିଲାଣି। ସେଥିରେ ମୁଁ କାଟି ରଖିଥିବା ଧନିଆ ପତ୍ର ଦେଇ ଏବେ ଗ୍ୟାସ୍କୁ ବନ୍ଦ କରୁଛି। ଦେଖନ୍ତୁ, ଆମର ଚିକେନ୍ ଏବେ ହେଇସାରିଲାଣି ଭଲ ଭାବରେ। ଏମିତି ଚିକେନ୍ ଫ୍ରାଏ ରେସିପି ଥରେ ବନେଇକି ଟ୍ରାଏ କରନ୍ତୁ, ଦେଖିବେ ଭଲ ବି ଲାଗିବ।